ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ହେଉଛି ପ୍ରଶାନ୍ତ, ମୋ ଘର ହେଉଛି ଚିଲିକିଧରା, କେଉଁଝର ଡିଷ୍ଟ୍ରିକ୍ଟ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏଠାରେ ଭଲରେ ଅଛି, ଆଉ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥାଆନ୍ତୁ। ଇଏ ହେଉଛି, ୟାର ନାଁ ହେଉଛି ବବୁଲୁ, ଆଉ ଆମେ ଆସୁଛୁ ଆମ ଗ୍ରାମର କିଛି କ୍ଷେତବାଡ଼ି ଦେଖିବା ପାଇଁ। ଧାନ କେମିତି ହେଇଛି, ଧାନ ଫସଲ କେମିତି ହେଇଛି, ଆଉ କେତେ ସୁନ୍ଦର ଭାବରେ ହେଇଛି, ଆମେ ତାହାର କିଛି ଦେଖିବା ପାଇଁ ଯିବା। ଆଉ ତା ପୂର୍ବରୁ ଟିକେ ଦେଖିଦେବା, ଦେଖନ୍ତୁ ଇଏ ହେଉଛି, ଏଗୁଡ଼ିକ ହେଉଛି ତେନ୍ତୁଳି ଗଛ। କେତେ ଏପଟ ସାଇଡ଼ଟା ଟିକେ ହେଉଛି ତେନ୍ତୁଳି ବଣ, ଆଉ ସେପଟ ଟିକେ ଦେଖିବା ନା ସେ ଗାଧେଇଛୁ ଟି ଗାଧେଇଛି ହେଉଛି ନା ଗାଧେଇଛି ନା ଭଲ ପିଲାଟା, ଆଉ ଠିକ୍ ଟାଇମ୍ରେ ଗାଧେଇବ ହେଲା। ହଁ ଏପଟେ ହେଉଛି ଦେଖନ୍ତୁ, ଏପଟ ସାଇଡ଼ ତେନ୍ତୁଳି ତେନ୍ତୁଳି ବଣ କେତେ ସୁନ୍ଦର ଦେଖାଯାଉଛି, ତେନ୍ତୁଳି ଗଛ ପୁରା ସବୁଜ ସବୁଜ। ଆଉ ଏପଟ ସାଇଡ଼ରେ କିଛି ଆମ ବଡ଼ୁଙ୍କ ଘର, ସେପଟେ କେତେ ସୁନ୍ଦର ଦେଖାଯାଉଛି ଆମ ପରିବେଶ, ଆମ ଗ୍ରାମର ପରିବେଶ କେତେ ସୁନ୍ଦର ଦେଖାଯାଉଛି, କେତେ ସବୁଜ ସୁନ୍ଦର ଆମ ଗ୍ରାମର ପରିବେଶ। ଆଉ ଏପଟେ ଏକ ଘର, ଏପଟେ ହେଉଛି ଆମ ଭାଇଙ୍କ ଘର, ଗୋଟେ ଆଜବେଷ୍ଟ ଘର, ଆଉ ଗୋଟେ ହେଉଛି ଛାତ ଘର, ଆଉ ଏହା ହେଉଛି ତାଙ୍କ ବାଡ଼, କେତେ ସୁନ୍ଦର ଦେଖାଯାଉଛି, ବାଉଁଶରେ ବାଡ଼ କରିଛନ୍ତି କେତେ ସୁନ୍ଦର ହେଇଛି। ଆଉ ସେପଟେ ଦେଖନ୍ତୁ, ସେପଟେ ମଧ୍ୟ ଏକ ଧାନ ଗଛ, ଧାନ ବିଲ କେତେ ସବୁଜ ସବୁଜ ଦେଖାଯାଉଛି, ଆଉ ଧାନ ବି ବହୁତ ଭାବରେ ଟିକେ ଟିକେ ସବୁ ଗଜାରିଲାଣି, ଧାନ ବି ହେଇସାରିଲା। ଆସେ ଆସେ, ଆମେ ବର୍ତ୍ତମାନ ବାହାରିଗଲୁ ଭିଡ଼ିଓ ବନାଇବା ପାଇଁ। ଆଉ ସେପଟେ ଭାଉଜ ମଧ୍ୟ ଗାଧେଇବା ପାଇଁ ଆସୁଛନ୍ତି ଆମ ଗ୍ରାମର ପୋଖରୀକୁ। କେତେ କ'ଣ ଭାଉଜ ଏନା ଗାଧୋଇ ଯାଉଛ ନା କ'ଣ, ଏ କେତେ ଟାଇମ୍ ହେଲାଣି ଏନା କ'ଣ ଗାଧୋଉଛ? 11ଟା ବାଜିଲାଣି ଭାଉଜ ଏନା ଗାଧେଇବା ପାଇଁ ଯାଉଛନ୍ତି। ଏପଟେ ଗୋଟେ ଛେଳି ଗୋଟେ ବାନ୍ଧି ଦେଇଛନ୍ତି, ସେମାନେ କ'ଣ ଧାନ ଫାନ ଖାଇଲା ନା କ'ଣ? ହାଇ କର, ହାଇ ହାଇ କର, ଲାଜ୍ଜା କରିଛନ୍ତି ଆମର ଭାଉଜ, ଭାଉଜ ଆମର ଲାଜ୍ଜା କରିଛନ୍ତି। ଆମର ତ ଖାଲି ଭିଡ଼ିଓ କରିବା ଛଡ଼ା କମ କିଛି କାମ ନାହିଁ, ଆଉ ଭାଉଜ କ'ଣ କମେଣ୍ଟ କଲେ ଆମେ ଖାଲି ଭିଡ଼ିଓ ଫିଡ଼ିଓ ବନା। ଏପଟେ କେତେ ସୁନ୍ଦର ଦେଖାଯାଉଛି, ଏବେ ଅଛି ଅମ୍ବରୀ ଲକ୍ଷ, ଏପଟେ ଏକ ଘରଟିଏ ଅଛି, ସେପଟେ ଅଛି ଆମ ଭାଇଙ୍କ ଘର। ୱାଓ କେତେ ସୁନ୍ଦର ଧାନ ଗଛ, ଧାନ ଗଛ ସବୁ ହେଇସାରିଲାଣି, ଧାନ ଫାନ ସବୁ ହେଇସାରିଲାଣି, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଚାରି ପକାଇଛି, କେତେ ଧାନ ଗଛ, ଧାନ ଫସଲ ଏବେ ବହୁତ ଭଲ ହେଉଛି। ଏକ ସାଇଡ଼ରେ ଟୋଟାଲ ଚାରି ପକାଇଛି, କେତେ ଧାନ ଧାନ ଦେଖାଯାଉଛି, ଏବେ ସବୁ ଦେଶ ବିଜ ଦେଖାଯାଉଛି, କେତେ ସୁନ୍ଦର ଧାନ ଦେଖାଯାଉଛି। ଧାନ ଗଛରେ ପକାଇଛି, ଯେଉଁଟାରେ କିଛି ଧାନ ହେଇନି, ପକାଇଛି ବହୁତ ପଛରେ ଟିକେ ଗଛ ଗୁଡ଼ିକ ସବୁ ଲଗାଇଥିବାରୁ ଏପଟେ ଧାନ ହେଇନି, ଆଉ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେମାନେ ବର୍ତ୍ତମାନ ବିଲ ହିଡ଼ରେ ଠିଆ ହେଇଛୁ, ଆମ ଧାନ କେମିତି ହେଇଛି କେତେ ସୁନ୍ଦର ଧାନ ହେଇଛି ଦେଖୁ, କେତେ ସୁନ୍ଦର ଧାନ ଗଛ ଧାନ ବର୍ତ୍ତମାନ ଏହି ବିଲରେ, ଏପଟ ସାଇଡ଼ ବିଲରେ ଧାନ ପୁରା ଟୋଟାଲି ହେଇଗଲାଣି, ଆଉ କିଛି ପାଚିନି ପାଚିଲିନି, ଧାନ ସବୁ କେତେ ସୁନ୍ଦର ହେଇଛି। ଅଶି ଝୁଡ଼ାରେ ମୁଁ ଝୁଡ଼ାରେ ଗଳିଛି, ଆଉ କେହିଥିଲେ ମୁଁ ଝୁଡ଼ାରେ ଗଳି କରୁଛନ୍ତି। ଚାରିପଟ ସାଇଡ଼ରେ କେତେ ଧାନ ଫସଲ ହେଇଛି, ଇଏ ହେଉଛି ଆମ ଗ୍ରାମର ଧାନ ବିଲ, ଧାନ କ୍ଷେତ ବାଡ଼ି।
দেখুন তো কত সুন্দর এপর সাইডে ও এপর সাইডে ধানা গাছ এপর সাইডে ধানা গাছ কত সবুজ সুন্দর দেখা যাচ্ছে আউ কত সবুজ সুন্দর দেখা যাচ্ছে আউ এপর সাইডে ধানা গাছ আউ ধানা কত পাচিলানি পাচিনি তো করে বলতে দিলে কোন এপর সাইডে ধানা কত ফলেছি আউ কত সুন্দর হয়েছে ধানা আমি গ্রামের ধানা ফসল কত সুন্দর ভাবে রয়েছে ଇଏ ହେଉଛି ଆମ ଗ୍ରାମର ପୋଖରୀ ଏଇଟା ତ ପୋଖରୀର ହିଡ଼ଟା ମୁଁ ପୋଖରୀକୁ ଟିକେ ଦେଖିବା ସେଠି କ'ଣ କେମିତି ପୋଖରୀ କେମିତି ହେଇଛି କେତେ ପାଣି ଅଛି କେତେ କ'ଣ ଅଛି ସେସବୁ ଡେରି ନ କରି ବର୍ତ୍ତମାନ ସେ ପୋଖରୀକୁ ଟିକେ ଦେଖିବା ଇଏ ହେଉଛି ସେ ପୋଖରୀର ହିଡ଼ ସେଟା ଉଷାରରେ ହିଡ଼ ତିଆରି କରାଯାଇଛି ଇଏ ହେଉଛି ସେଇ ପୋଖରୀ କେତେ ସୁନ୍ଦର ପାଣି କେତେ ସୁନ୍ଦର ଭାବରେ ଚାରିପଟ ସାଇଡ଼ରେ କେତେ ଗଛ ଲଟି ହେଇଯାଇଛି ତଳକୁ ଟିକେ ଯାଇଛି ପଡ଼ିଯାଇଛି ଆଉ ଏପଟ ସାଇଡ଼ରେ କେତେ ଜଣେ ହଁ ଇଏ ହେଉଛି ସେଇ ଟୁଟ ଇଏ ହେଉଛି ଗାଧୁଆ ଟୁଟ ଏଇଠି ଏପଟେ ଭାଉଜ ଆସିଥିଲେ ଯେଉଁ ଏଇଗୁଡ଼ିକ ସବୁ ତାଙ୍କ ଜିନିଷପତ୍ର ସବୁ ରଖିଦେଇଛନ୍ତି ଏଠି ଗାଧେଇବା ପାଇଁ ଭାଉଜମାନେ ସେପଟେ ବାହାରଡ଼ୁ କରି ଯାଇଛନ୍ତି ଗାଧେଇବା ପାଣି ଏଠାରେ ବହୁତ ଅଛି ଏତେ ପାଣି ଅଛି ଯେ ହତା କଲେ ପାଇବାନି କି ମୋ ଭଳିଆ ତିନି ଜଣ ଲୋକ କେତେ ତା ଉପରେ ତା'ପରେ ଠିଆ ହେଲେ ଯଦି ହତା କରେ ହେଲେ ପାଇବାନି ପାଣି ଏଠି ଅଛି କେତେ ପାଣି ଅଛି ପାଣି ଦେଖିଲେ କେତେ ସୁନ୍ଦର ନୀଳ ନୀଳ ପାଣି ଏତ ନୀଳ ଦେଖାଯାଉ ସବୁ ହଳଦିଆ ହଳଦିଆ ପାଣି ଭଳିଆ ଦେଖାଯାଉଛି ଆଉ ସେପଟେ କିଛି ଖଜୁରୀ ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଏ ପୋଖରୀ ହିଡ଼ରେ ପୋଖରୀ ହିଡ଼ରେ ଖଜୁରୀ ଗଛ ଥିଲେ ବହୁତ ସୁନ୍ଦର ଦେଖାଯାଏ ଆଉ ଏପଟ ସାଇଡ଼ରେ ଏକ ବିଶାଳ କାୟ ବଡ଼ ଗଛଟି ଅଛି ଦେଖନ୍ତୁ ଏଠି ମାଛ ମଧ୍ୟ ଛାଡ଼ା ହେଇଛି ଏଠି ଆମର ଆମ ଘର ଲୋକ ସମସ୍ତେ ଏଠାରେ ମାଛ ଛାଡ଼ିଛନ୍ତି କେତେ ସୁନ୍ଦର ହେଇଛି ଆମ ଏପଟ ସାଇଡ଼ରେ କେତେ ବିଲ ଚାରିପଟେ ନେସରି ବିଲ ଚାରିପଟେ ନିହତ ଆଉ ଯେଉଁ କ'ଣ କୁହନ୍ତି ପୋଖରୀ ପୋଖରୀ ଚାରିପଟ ସାଇଡ଼ରେ କେବଳ ବିଲ ଧାନ ବିଲ ସବୁ ଅଛି ତାହା ତ ମୁଁ ଚାରିପଟ ସାଇଡ଼ରେ ଦେଖାଇ ପାରେନି ତାପରେ ମୁଁ ଏପଟ ସାଇଡ଼ରେ ଗୋଟେ ପଟ ସାଇଡ଼ରେ ମୁଁ ଠିଆ ହେଇଛି ଆଉ ଗୋଟେ ପଟ ସାଇଡ଼ରେ ମୁଁ ଭିଡ଼ିଓ ବନାଉଛି ଚାରିପଟ ସାଇଡ଼ରେ ମୁଁ କେତେ ଦେଖାଇ ପାରୁନି ଗୋଟେ ପଟ ସାଇଡ଼ରେ ମୁଁ ଭିଡ଼ିଓ ଦେଖାଇ ଦେଉଛି ଆପଣ କେତେ ସୁନ୍ଦର ଭାବରେ ଖାଲି ସବୁଜ ସବୁଜ ଦେଖାଯାଉଛି ଏପଟ ସାଇଡ଼ରେ ଧାନ ଗଛ ଗୁଡ଼ିକ ସବୁ ପାକାଳିବାକୁ ହେଲାଣି ଫୁଲ ଫୁଲ ଧାନ ଫୁଲ କେତେ ଏ ବିଲଟି ବହୁତ ଆଗରୁ ଟିକେ ଧାନ ଗଛ ଲଗାଯାଇଥିବାରୁ ଏଠାରେ ଧାନ ବହୁତ ଫଳି ସାରିଛି ଫଳି ସାରିଲାଣି ଏପଟ ସାଇଡ଼ରେ କିଛି ଖଜୁରୀ ଗଛ ମଧ୍ୟ ଅଛି ଆଉ ଚାରିପଟ ସାଇଡ଼ରେ ଚାରିଟି ଏ ପୋଖରୀରେ ଚାରିପଟ ସାଇଡ଼ରେ ଚାରିଟି ଟୁଟ ଅଛି ଗାଧାନ୍ତି ଏଠାରେ ଏପଟ ସାଇଡ଼ରେ କିଛି ଆମ ଗ୍ରାମବାସୀ ମାନେ ସମସ୍ତେ କିଛି ଇଏ ବିଲ ବାଛୁଛନ୍ତି ତାଙ୍କ ସହିତ ଟିକେ ଦେଖିବା କ'ଣ କେମିତି ଚାଲିଛି ବିଲରେ ଏତେ ଘାସ ହୋଇଯାଇଥିବାରୁ ମାନେ ସମସ୍ତେ ବାଛୁଛନ୍ତି ଘାସ ହଁ କ'ଣ କହୁଛ ଘାସ ଫାସ ତାଡ଼ୁଛ ନା ଧାନ ଫାନ ତାଡ଼ୁଛ ଧାନ ତାଡ଼ୁଛ ହଁ
ବଡ଼େଇ ଇଏ ହେଉଛନ୍ତି ଆମର ବଡ଼େଇ, ଆଉ ଇଏ ହେଉଛନ୍ତି ଆମ ଭାଇ, ଆଉ ଇଏ ହେଉଛନ୍ତି ଆମ ଭାଉଜ, ଆଉ ଇଏ ହେଉଛି ମାନେ ଭାଉଜ ଭାଇଙ୍କର ଝିଅ ପତୁଇ, ତା ନାଁ ହେଉଛି ପତୁଇ ପଦ୍ମିନୀ, ଡାକନ୍ତି ପତୁଇ ଆଉ। ଏ ବିଲରେ ଏତେ ଘାସ, ଏତେ ଏତେ ପ୍ରବଳ ଘାସ ହେଇଥିବା ଯୋଗୁଁ ଏଠି ଦେଖନ୍ତୁ ଏମାନେ ସମସ୍ତେ ବାଛୁଛନ୍ତି, ଏଠି ଘାସ ବାଛୁଛନ୍ତି, ଏଗୁଡ଼ିକ ସବୁ ପକାଇଛନ୍ତି ବିଲ ହିଡ଼ରେ। ହଁ ବାହାରେ ଟିକେ ଦାଦନ କରିବା ପାଇଁ ଯାଇଛି, ତ ସେମାନେ ଇଏ କରିବା ପାଇଁ ଫୋନ୍ ଚେକ୍ କରିଦେଉଛନ୍ତି, ତ ଏମାନେ ତ ଫୋନ୍ କରି ହେବ ନା, ସେମାନେ ତାଙ୍କର କାମ ଦେଇକି ଥିଲେ, ସେଥିପାଇଁ ସେମାନେ ଫୋନ୍ ସୁଯୋଗ କରିଦେଇ ଘରେ ଘରେ ରଖିଦେଇଥିଲେ, ସେଥିପାଇଁ ଫୋନ୍ କରିବା ପାଇଁ ମନା କରିଦେଇଛନ୍ତି ତାଙ୍କ ବାପା। ଆଉ ଏମାନେ ସମସ୍ତେ ବିଲରେ ସବୁ ଘାସ ବାଛୁଛନ୍ତି, ଆମେ ଫୋନ୍ ଚାପରେ ଏପଟ ସାଇଡ଼୍ ଦେଖିବା। ଆଉ ଏପଟେ ଏକ ବିଲ ଅଛି, ସେପଟେ ବି ଧାନ ପଡ଼ିଛି, ବହୁତ କିଛି ବିଲରେ ଫଳିନି, ଆଉ କିଛି ବିଲରେ ଫଳିଛି, ଘାସ ପ୍ରବଳ ହେଇଯାଇଥିବା ଯୋଗୁଁ ସେମାନେ ବାଛୁଛନ୍ତି ମଧ୍ୟ। ଆଜି ଆମେ ଦେଖିଲୁ ଆମ ଗ୍ରାମର କ୍ଷେତବାଡ଼ି, ଆମ ଗ୍ରାମର କ୍ଷେତବାଡ଼ି ଦେଖିଲୁ ଆଜି ଆମେ, କେତେ ସୁନ୍ଦର ହେଉଛି, କେତେ ଏପଟେ ଇଏ କ'ଣ କରୁଛି। ହଁ ଏ ଶୁଣି ପଡ଼ିବ ନା କ'ଣ, ଗୋଟେ କ'ଣ କାଦୁଅ ଫାଦୁଅ ଲାଗିଯାଇଛି, ସେ କ'ଣ ଧୋଇ ଦିଆ ହେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାରିକି ଜଣାଇବେ, ଆଉ ଆମ ଗ୍ରାମର କ୍ଷେତ କେତେ ସୁନ୍ଦର ହେଇଛି, କେତେ ଭଲ ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାରିକି ଜଣାଇବେ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଓଡ଼ିଆ ଲୋକମାନଙ୍କ ପାଇଁ, ଓଡ଼ିଆ କୃଷକ ଭାବିକି ଆମକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ବହୁତ ମାତ୍ରାରେ କମେଣ୍ଟ ମଧ୍ୟ ଦିଅନ୍ତୁ। ଫୋନ୍ ଦେଖିବା ଆସନ୍ତାକାଲିର ଭିଡ଼ିଓ। ବାଏ, ଜୟ ଜଗନ୍ନାଥ।